ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ଉଦ୍ଘାଟିତ। ଆଦିବାସୀଙ୍କ ମାଟି, ପାଣି, ଜମିରେ ପ୍ରାଣବନ୍ତ ମହୋତ୍ସବ ପାଲଟିଛି ଚୈତି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ଆଜି ବହୁ ଆଡମ୍ବର ସହକାରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଓ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଓ ମଶାଲ ସମେତ କଳସ ଯାତ୍ରା କରି ହଜାର ହଜାର ସଂଖ୍ୟାରେ ଜନସମୂହ ପାରମ୍ପରିକ ଲୋକନୃତ୍ୟ ସହ ସାଂସ୍କୃତିକ ବାଦ୍ୟ କୀର୍ତ୍ତନ ପଦଯାତ୍ରାରେ ବାହାରି ନଗର ପରିକ୍ରମା ସାରିବା ପରେ ଜିସିଡି ପଡ଼ିଆ ଚୈତି ମଣ୍ଡପଠାରେ ପହଞ୍ଚିଥିଲେ। ମଞ୍ଚରେ ଚତୁର୍ଦ୍ଧା ମୂର୍ତ୍ତି ସମେତ ମା ମଝି ଘରିଆଣୀଙ୍କୁ ଅଭିଷିକ୍ତ କରାଯାଇଥିଲା। ପ୍ରଥମ ରଜନୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ କାଡ୍ରାକା ଆପଲାସ୍ୱାମୀ, ବିଷମ କଟକ ବିଧାୟକ ନୀଳମାଧବ ହିକକା ଓ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏବଂ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଥମେ ଚୈତି ଓ ପଲ୍ଲିଶ୍ରୀ ମେଳାକୁ ଉଦ୍ଘାଟନ ପୂର୍ବକ ସମସ୍ତ ଷ୍ଟଲ୍ ବୁଲି ପରିଦର୍ଶନ କରିବା ପରେ ଚୈତି ମଞ୍ଚରେ ଯୋଗଦାନ କରିଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ମାତରମ୍ ସଙ୍ଗୀତ ଗାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣୀ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ନିଜର ସ୍ୱାଗତ ଭାଷଣ ରଖିଥିଲେ। ଚଳିତ ବର୍ଷ ଚୈତି ସମସ୍ତଙ୍କ ମନରେ ଉନ୍ମାଦ ନେଇ ଆସିଛି। ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ ଏବଂ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଜି ଯୋଉ ରାୟଗଡ଼ା ଜିଲ୍ଲାର ପାରମ୍ପରିକ ପର୍ବ ଚୈତି ମହୋତ୍ସବ, ଯୋଉ ପଲ୍ଲୀଶ୍ରୀ, ଆଜି ମତେ ଶୁଭ ଉଦ୍ଘାଟନ କରିବାର ମୌକା ମିଳିଛି। ଆଜି ଏଥିରେ ସମସ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏଇ ଯୋଉ ଭବ୍ୟ ଦିବ୍ୟ ଆୟୋଜନ, ବିଭିନ୍ନ ଷ୍ଟଲ, 300ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିବା, ଆଦିବାସୀ ଭାଇ ଭଉଣୀ ମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ସମ୍ମିଳିତ କରିବା ଏବଂ ତାକୁ ଉଜ୍ଜୀବିତ କରିବା, ଆଗକୁ ନେବା ପାଇଁ ଆଜି ଦେଖିଛନ୍ତି ଗୋଟିଏ ମଞ୍ଚରେ ଦଳ ମତ ନିର୍ବିଶେଷରେ ଆମର ସମସ୍ତ ବିଧାୟକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ଏବଂ ସରକାର ସମସ୍ତେ ନିଷ୍ପତ୍ତି ଯେ ଆମେ ଏଇ ରାୟଗଡ଼ା ଅଞ୍ଚଳର ବିକାଶ କରିବା, ଜନଜାତିର ବିକାଶ କରିବା। ଆଜି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି, ମା ମାଝୀଗରିଆଣୀଙ୍କ ଠାରୁ ଆଜି ମଶାଲ ଯାତ୍ରାରେ ଅତି ସୁନ୍ଦର ଭାବରେ ଆସି ଆଜି ସବୁ ଉଦ୍ଘାଟନ ହେଇଯାଇଛି। ମୁଁ ଜିଲ୍ଲା ପ୍ରଶାସନ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେମିତି ଚାଲିଥିଲା, ଏଇ ବର୍ଷ ମଧ୍ୟ ଆରମ୍ଭରେ ଚାଲିବ ଓ ଧୁମଧାମରେ ଏ ଆମର ଚୈତି ଗଣପର୍ବ, ଭାଇଚାରାର ପର୍ବ ଧୁମଧାମ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ନିଶ୍ଚିତ ଭାବରେ ଆମର ଯୋଉ ଚୈତି ମାଧ୍ୟମରେ ପ୍ରତ୍ୟେକ ଆମର ରାୟଗଡ଼ା ଜିଲ୍ଲା 11ଟି ବ୍ଲକରେ ପ୍ରଚାର ପ୍ରସାର ହେଇସାରିଛି। ବ୍ଲକ ଚୈତି ସବୁ ସରିସାରିଛି ଏବଂ ଜିଲ୍ଲା ଚୈତି ଆଜିଠୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏଇ ଚୈତି ମାଧ୍ୟମରେ ଆମ କଳା, ସଂସ୍କୃତି, ପରମ୍ପରା ଆଦିବାସୀର ନିଶ୍ଚିତ ଭାବରେ ଆମର ଜୀବିତ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଚୈତି ହଉଛି ଆମର ଗୋଟେ ପରମ୍ପରା, ଆଦିବାସୀ ମାନଙ୍କର ପରମ୍ପରା ସଂସ୍କୃତିକୁ ନେଇକି ଚୈତି ମଞ୍ଚ ଏବଂ ଲୋକାୟତ ପ୍ରତିଭା ମାନଙ୍କର ଏହି ମଞ୍ଚ ହଉଛି ପରିବେଷଣ କରିକି ଯୋଉ ବଣର ମଲ୍ଲି ବଣରେ ଝଡ଼ି ଯାଉଥିଲା, ତାହା ବଦଳରେ ଏଇ ଚୈତି ମଞ୍ଚର ପରିବେଷଣ କରିକି ନିଶ୍ଚିତ ଭାବରେ ଦେଶ, ରାଜ୍ୟ, ଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ। ଏବଂ ଏହି ମଞ୍ଚ ହଉଛି ପ୍ରକୃତରେ ଯେତିକି ଲୋକାୟତ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲିକି ଏ ଚୈତି ମଞ୍ଚଟା ତିଆରି ହେଇଛି। ସମସ୍ତେ ନାଚ ଗୀତ କରିକି ପୁରା ଖୁସି। ଗଣମାଧ୍ୟମର ପ୍ରତିନିଧିଙ୍କ ଠାରୁ ଟିକେ ସହଯୋଗ। ଆଜି ଚୈତି 2025ର ଆରମ୍ଭ ହେଇଗଲାଣି। ଆମେ ମା ମାଝୀଘରିଣୀଙ୍କ ମନ୍ଦିରରୁ ପ୍ରସେସନ୍ ଆରମ୍ଭ କରୁଛୁ। ମାଙ୍କର ଆଜ୍ଞାମାଳା ଆସିଗଲା। ମଝିରେ ମା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବି ଆମେ ଯାଇଥିଲୁ। ମହାପ୍ରଭୁଙ୍କର ବି ଆଜ୍ଞାମାଳା ଆସିଗଲା। ସେଥିରେ ଆମେ ଚାଲିକିରି ଆଜି ଜିସିଡି ପଡ଼ିଆରେ ଆସୁଛୁ। ପ୍ରତିଷ୍ଠିତ ହେଲେ ମହାପ୍ରଭୁ ସୁଭଦ୍ରା ଆଉ ବଳଭଦ୍ର ମହାଦେବ ଆଉ ଆମର ମା ମାଝୀଘରିଣୀ ବି ତାଙ୍କ ପ୍ରତିଷ୍ଠା ହେଲା। ମଶାଲ ଏଠି ପ୍ରତିଷ୍ଠିତ ହେଲା। ତ ଏସବୁ ତାଙ୍କର ପୂଜା ହେଇକିରି ଆଜି ପଲ୍ଲୀଶ୍ରୀ ମେଳା ଆଉ ଚୈତି 2025ର ଆରମ୍ଭ ହେଇଯାଇଛି। ଆଜି ପ୍ରଥମ ଦିନ ଅଛି ଆଉ ଆମର ଗେଷ୍ଟ ମାନେ ବି ଏବେ ଆସିବେ। ତାପରେ ତାର ଅଫିସିଆଲ ଇନଅଗୁରେସନ୍ ହେଇକିରି ଆମେ କଲଚରାଲ ପରଫର୍ମାନ୍ସ ଆଉ ଷ୍ଟାର ନାଇଟ୍କୁ ଆରମ୍ଭ କରିବା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।